ଘରେ ଥିବା ମାତ୍ର ତିନି ଚାରୋଟି ସାମଗ୍ରୀକୁ ବ୍ୟବହାର କରି ବନାନ୍ତୁ ଏମିତିକା ରସାଳିଆ ଆଉ ସଫ୍ଟ ସଫ୍ଟ ଗୁଲାବଜାମୁନ। ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୁଁ ପ୍ରଥମେ ଗୋଟିଏ ବାଉଲ୍ ନେଇଛି ମେଜରମେଣ୍ଟ କରିବା ପାଇଁ। ଆପଣମାନଙ୍କ ପାଖରେ ଯଦି ମେଜରିଂ କପ୍ ଥିବ, ତାହେଲେ ଆପଣ ସେଇଟା ନେଇପାରିବେ। ମୁଁ ସେଇ ବାଉଲ୍ରେ ମେଜର୍ କରିକି ଗୋଟେ ବାଉଲ୍ ଗହମ ଅଟା ନେଇଛି, ଗୋଟେ ବାଉଲ୍ ଅମୁଲ ନେଇଛି। ମୁଁ ଅମୁଲ ବ୍ରାଣ୍ଡର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ମୁଁ ସେଥିରେ ଟିକେ ଖାଇବା ସୋଡ଼ା ପକାଇଛି। ଆପଣମାନେ ବେଶୀ ଖାଇବା ସୋଡ଼ା ଦେବେନି, ନହେଲେ ଯେତେବେଳେ ଛାଣିବା ଟାଇମ୍ରେ ଗୁଲାବଜାମୁନ ଗୁଡ଼ା ତେଲରେ ଫାଟିଯିବ। ସେଥିରେ ଚିମୁଟାଏ ଲୁଣ ପକାଇବେ। ଲୁଣ ପକାଇଲା ପରେ ସେଥିରେ ମୁଁ ଦେଢ଼ ଚାମଚ ଦେଶୀ ଘିଅ ପକାଇଛି। ଏଇଟା ପକାଇବା ଦ୍ୱାରା ଆପଣମାନଙ୍କର ଯେଉଁ ଗୁଲାବଜାମୁନର ଅଟାର ସ୍ମେଲଟା ରହିବ ନାହିଁ ଆଉ ଗୁଲାବଜାମୁନଟା ବହୁତ ଭଲ ବି ଖାସ୍ତା ହେଇକି ବନିବ। ତାକୁ ଟିକେ ଭଲରେ ଅଟା ଆଉ ଅମୁଲର ସେ ମିଶ୍ରଣ ସହିତ ଟିକେ ଭଲରେ ମିଶାଇ ଦେବେ। ତାପରେ ମୁଁ ସେଥିପାଇଁକି ମେଜରିଂ କରିକି ଗୋଟେ କପ୍ କ୍ଷୀର ନେଇଛି। ଏ କ୍ଷୀରକୁ ମୁଁ ଅଲରେଡ଼ି ଗରମ କରିକି ଥଣ୍ଡା କରିଦେଲା ପରେ ନେଇଛି। ତାପରେ ମୁଁ ଧୀରେ ଧୀରେ ଗୋଟେ ଗୋଟେ ଚାମଚ କ୍ଷୀର ନେଇକି ଅଟାଟିକୁ ଚକଡ଼ି ନେଇଛି। ଆପଣମାନେ ଏକାଥରେ କ୍ଷୀର ପକାଇବେନି, ନହେଲେ ଚକଡ଼ାଟା ପାଣିଆ ହୋଇପାରେ। ଏମିତି ଗୋଟେ ଗୋଟେ ଚାମଚ ନେଇକି ହିଁ ଚକଡ଼ିବେ। ଚକଡ଼ାଟିକୁ ବେଶୀ ସଫ୍ଟ କି ବେଶୀ ହାର୍ଡ଼ କରିବେ ନାହିଁ। ତାକୁ ଭଲରେ ଟିକେ ହାତରେ, ହାଲକା ହାତରେ ଟିକେ ଭଲରେ ଚକଡ଼ି ଦେଲା ପରେ ତାକୁ 5 ମିନିଟ୍ ପାଇଁକି ରେଷ୍ଟ ପାଇଁ ଛାଡ଼ିଦେବେ। ଏଠାରେ ଦେଖନ୍ତୁ, ମୋତେ ପୁରା ଗୋଟେ କପ୍ କ୍ଷୀର ଲାଗିଯାଇଥିଲା ବା ଚକଡ଼ାଟିକୁ ପ୍ରସ୍ତୁତ କରିବା ପାଇଁ। ଆପଣମାନଙ୍କର କମ୍ କି ବେଶୀ ହୋଇପାରେ। ଏଠି 5 ମିନିଟ୍ ରେଷ୍ଟ ଦେଲା ଭିତରେ ଚାଲନ୍ତୁ ସେପଟେ ଶିରା ବନେଇଦେବା। ଚିନି ଶିରା ବନେଇବା ପାଇଁକି ମୁଁ ଏଠାରେ ଦେଢ଼ କପ୍ର ଚିନି ନେଇଛି। ସେଇ ସେମ୍ ବାଉଲ୍ରେ ମୁଁ ମେଜରିଂ କରିକି ନେଇଛି ଆଉ ସେମ୍ ବାଉଲ୍ରେ ମୋତେ ଅଢ଼େଇ ଗିନା ମୁଁ ପାଣି ସେଥିରେ ଦେଇଛି। ପାଣି ଦେଲା ପରେ ତାକୁ ଟିକେ ଭଲରେ ଚଲେଇକି ମୁଁ ସେଥିରେ ଗୋଟାଏ ଗୁଜୁରାତି ବାସ୍ନା ପାଇଁକି ଦେଇଛି। ହାତରେ ଟିକେ ଏମିତି ସ୍ମାଶ୍ କରି ନେଇଛି। ସେଥିରେ 2 to 3 drops food colour ଦେଇଛି। ଆପଣ ସାଫ୍ରନ୍ ଯଦି ଥିବ ଆପଣଙ୍କ ପାଖରେ, ଆପଣ ଦେଇପାରିବେ କି ଯଦି ନଥିବ ବି ଚଳିବ। ଏଇଟା ବିଲକୁଲ ଅପସନାଲ୍। ଦେଖନ୍ତୁ, ଏଇଟା ଟିକେ ହାଇ ଫ୍ଲେମ୍ରେ 5 ମିନିଟ୍ ପରେ ଫ୍ଲେମ୍ଟିକୁ ଲୋ କରିକି ଆପଣ ହାତରେ ଟଚ୍ କରିବେ। ଏଇଟା ଯଦି ହାଲକା ଚିପଚିପା ଲାଗୁଥିବ, ଯେମିତି ମହୁ ହାତକୁ ଲାଗେ, ସେତେବେଳେ ଆପଣ ଗ୍ୟାସ୍ଟିକୁ ଅଫ୍ କରିକି ତାକୁ ସାଇଡ଼୍ରେ ରଖିନେବେ। ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଅବିକା ଦେଖନ୍ତୁ, 5 ମିନିଟ୍ ପରେ ଅଟାଟାକୁ ମୁଁ ଭଲରେ ଆଉ ଥରେ ଟିକେ ହାଲକା ହାତରେ ଭଲରେ ଟିକେ ଦଳି ନେଉଛି। ଯଦି କିଛି ଲମ୍ପସ୍ ରହିଯାଇଥିବ, ତାହେଲେ ମୁଁ ଭଲରେ ଏମିତି ଚକଡ଼ିବା ଦ୍ୱାରା ସେଇଟା ଭଲରେ ମେଲ୍ଟ ହେଇଯିବ। ଏମିତି ହାତରେ ଗୋଟାଏ ଛୋଟ ଗୁଳାଟେ କାଟିକି ତାକୁ ଏମିତି ହାଲକା ହାଲକା ପ୍ରେସ୍ କରି କରିକି ମୁଁ ତାକୁ ଭଲରେ ସେପ୍ ଦେବା ପାଇଁକି ଚେଷ୍ଟା କରିଛି। ଏମିତି କରିବା ଦ୍ୱାରା ତା ଦେହରେ ଯଦି କିଛି ଗୋଟା ଗୋଟା ରହିଯାଏ, ସେଇଟା ମିଶିଯିବ। ଆପଣମାନେ ଗୋଲ ଗୋଲ ସେପ୍ର ବନେଇକି ବି କରିପାରିବେ ଗୁଲାବଜାମୁନ, କିନ୍ତୁ ମୋତେ ଆଜି ସିଲିଣ୍ଡ୍ରିକାଲ୍ ବା ଓଭଲ୍ ସେପ୍ରେ ଦରକାର ଥିଲା। ମୁଁ ସେଥିପାଇଁକି ସେଇ ସେପ୍ର ବନେଇ ନେଇଛି। ଦେଖନ୍ତୁ, ମୁଁ ଅବି ଗୁଲାବଜାମୁନ, ସବୁ ଗୁଲାବଜାମୁନ ଗୁଡ଼ାକୁ ମୁଁ ଭଲରେ ସେପ୍ ଦେଇ ଦେଇଛି। ଅବିକା ଚାଲନ୍ତୁ ଯିବା ଛାଣିବା। ଛାଣିବା ପାଇଁକି ତେଲକୁ ଲୋ ଫ୍ଲେମ୍ରେ ରଖି ଏମିତି ଗୋଟେ ଗୋଟେ କରିକି ପକାଇବେ। ଏଠାରେ ଆପଣ ଧ୍ୟାନ ଦେବେ ଯେମିତି ତେଲଟି ଅଧିକ ଗରମ ହେଇନଥିବ। ଯଦି ଅଧିକ ଗରମ ହେଇଯିବ, ତାହେଲେ ଗୁଲାବଜାମୁନର ଉପର ଗୁଡ଼ାକ ପୋଡ଼ିଯିବ ଆଉ ଭିତର ଗୁଡ଼ାକ ସବୁ କଞ୍ଚା ରହିଯିବ। ଯେତେବେଳେ ଏଇଟା ଟିକେ ହେଇ ଆସିବ, ଏମିତି ହାଲକା ହାଲକା କରିକି ପ୍ୟାନ୍କୁ ହଲେଇ ଦେବେ। ତାପରେ ଗୋଟେ ସ୍ପୁନ୍ ନେଇକି ତାର ଏମିତି ପଛରେ ତାକୁ ଧୀରେ ଧୀରେ କି ଗୋଟା ଗୋଟା କରିକି ଓଲଟେଇ ଦେବେ ଆଉ ଧୀରେ ଧୀରେ କି ଓଲଟେଇବେ, ବେଶୀ ଜୋରରେ ଓଲଟେଇବେନି। ଆଉ ମୁଁ ଏଇଟା ସେତେବେଳେ ଓଲଟେଇଛି, ଯେତେବେଳେ ମୋର ଗୁଲାବଜାମୁନ ଗୁଡ଼ାକ ତେଲ ଉପରକୁ ଭାସିବା ଆରମ୍ଭ କରିଦେଇଥିଲା। ଆପଣ ସାଙ୍ଗେ ସାଙ୍ଗେ ଓଲଟେଇ ଦେବେ ଯଦି, ଗୁଲାବଜାମୁନ ଗୁଡ଼ାକ ଫାଟିଯିବ। ଆଉ ଏଇଟା ଦେଖନ୍ତୁ ଯେ ମୋ ଗୁଲାବଜାମୁନ ଗୁଡ଼ାକ ଗୋଟିଏ ବି ତେଲରେ ଫାଟି ଯାଇନାହିଁ। ଏଇଟା ହେଲା ପରେ ମୁଁ ଏତିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ କାଢ଼ି ଦେଉଛି। ଯଦି ଆପଣମାନଙ୍କୁ କାଲା ଜାମୁନ ଖାଇବାର ଅଛି, ତାହେଲେ ଆପଣ ଆଉ ଟିକେ ଟାଇମ୍ ପାଇଁକି ତାକୁ ତେଲରେ ରଖିଦେବେ। ସାଇଡ଼୍ରେ ମୁଁ ଆଉ ଥରେ ଟିକେ ନାକୁ ଗରମ କରିଦେଇଛି ଚିନି ଶିରାଟିକୁ ଆଉ ସେଇଥିରେ ଗରମ ଗରମ ଯେଉଁ ଗୁଲାବଜାମୁନ ଗୁଡ଼ାକ ଛାଣି ଦେଇଛି। ଆମର ଚିନି ଶିରା ଗରମ ଅଛି ଆଉ ଗୁଲାବଜାମୁନ ବି ଗରମ ଅଛି। ଗୁଲାବଜାମୁନ ଭିତରେ ଭଲରେ ଚିନି ଶିରା ଅବିକା ପଶିପାରିବ। ଆପଣମାନେ ଆକୁ 6ରୁ 7 ଘଣ୍ଟା ଏମିତି ଛାଡ଼ିଦେବେ। ଯଦି ଆପଣଙ୍କ ପାଖରେ ଏତେ ଟାଇମ୍ ନାହିଁ, ତାହେଲେ ଗୁଲାବଜାମୁନକୁ ପକାଇଲା ପରେ ଆପଣମାନେ ଆଉ ଟିକେ 5 ମିନିଟ୍ ପାଇଁକି ଗ୍ୟାସ୍ ଲଗାଇଦେବେ ଆଉ ଗ୍ୟାସ୍ ବନ୍ଦ କରିକି ଗୋଟେ ଘଣ୍ଟା ପାଇଁକି ଛାଡ଼ିଦେବେ। ଦେଖନ୍ତୁ। 6 ଘଣ୍ଟା ପରେ ଗୁଲାବଜାମୁନ ଅବିକା ଭଲରେ ଚିନି ଶିରାକୁ ପିଇ ଦେଇଛି ଆଉ ଏଇଟା କେତେ ସଫ୍ଟ ଆଉ ରସାଳିଆ ହେଇଯାଇଛି।